45 ବର୍ଷ ବୟସରେ ବିବାହ ବନ୍ଧନରେ ବାନ୍ଧି ହେଲେ ଓଲିଉଡ଼ର ଜଣାଶୁଣା ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ତେବେ ଦେଖନ୍ତୁ, କାହାକୁ ସେ ବିବାହ କରିଛନ୍ତି, କେଉଁଭଳି ଭାବରେ ତାଙ୍କ ବିବାହଟି ହୋଇଥିଲା ଆଉ ହଠାତ୍ ବିବାହ କାହିଁକି କରିଲେ ଅଭିନେତା ବୁଦ୍ଧାଦିତ୍ୟ। ତେବେ କାହିଁକି ସେ ଏପର୍ଯ୍ୟନ୍ତ ବିବାହ କରିନଥିଲେ, ସେ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ପ୍ରାୟ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ବେଶ ଭଲ ଭାବେ ଜାଣନ୍ତି। ଓଲିଉଡ଼ ଆଉ ବଲିଉଡ଼ରେ ନିଜର ଦମଦାର ଅଭିନୟ ବଳରେ ସେ ବେଶ ଲୋକପ୍ରିୟତା ମଧ୍ୟ ହାସଲ କରିଥିଲେ। ତେବେ ଓଡ଼ିଆ ଚଳଚ୍ଚିତ୍ର ପ୍ରେମ ରୋଗୀ, ନନ୍ଦିନୀ I love you, I love my India, Jaga ହାତରେ ପଘା, ଓମ୍ ସାଇରାମ, ଏଥିସହିତ ତୁ ଥିଲେ ମୋ ଡର କାହାକୁ ଭଳି ସୁପରହିଟ୍ ସିନେମାରେ ଖୁବ୍ ସୁନ୍ଦର ଅଭିନୟ କରି ବେଶ ଲୋକପ୍ରିୟତା ମଧ୍ୟ ସାଉଁଟିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତିଙ୍କର ଅଭିନୟକୁ ମଧ୍ୟ ବେଶ ପସନ୍ଦ କରିଥିଲେ। ତେବେ ସେ ବିବାହର ବୟସ ଗଢ଼ିଥିଲେ ମଧ୍ୟ ବିବାହ କରିନଥିଲେ। ବର୍ତ୍ତମାନ ସମୟରେ ସେ ବିବାହ କରି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତେବେ ବୁଦ୍ଧାଦିତ୍ୟ ମହାନ୍ତିଙ୍କୁ ଯେତେବେଳେ ପଚରା ଯାଇଥିଲା ସେ କାହିଁକି ବିବାହ କରିନଥିଲେ, କିନ୍ତୁ ସେ କହିଥିଲେ ଯେ ତାଙ୍କୁ ପ୍ରେମରେ ଧୋକା ମିଳିଥିଲା, ଯେଉଁ କାରଣ ପାଇଁ ତାଙ୍କୁ ତାଙ୍କ ମନପସନ୍ଦର ସାଥୀ ଏପର୍ଯ୍ୟନ୍ତ ମିଳିନାହାନ୍ତି। ବର୍ତ୍ତମାନ ସମୟରେ ସେ 45 ବର୍ଷ ବୟସରେ ବିବାହ କରି ସମସ୍ତଙ୍କୁ ଝଟକା ଦେଇଛନ୍ତି। ତାଙ୍କ ବିବାହ ଖବର ପ୍ରକାଶ ପାଇବା ପରେ ସମସ୍ତେ ପ୍ରାୟ ଖୁସି ଅଛନ୍ତି ଆଉ ତାଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତେବେ ତାଙ୍କ ବିବାହଟି ଖୁବ୍ ଧୁମଧାମରେ ହୋଇଥିଲା। ତେବେ ରାଜକୀୟ ଢଙ୍ଗରେ ନିଜ ପ୍ରେମିକାଙ୍କୁ ସେ ବିବାହ କରିଥିଲେ। ତେବେ ସେ କାହାକୁ ବିବାହ କରିଛନ୍ତି, କେଉଁଭଳି ଭାବରେ ବିବାହ କରିଛନ୍ତି? ତେବେ ସେ ଯାହାଙ୍କୁ ବିବାହ କରିଛନ୍ତି, ସେ ହେଉଛନ୍ତି ଜଣେ ବଲିଉଡ଼ର ଅଭିନେତ୍ରୀ। ତେବେ ବୁଦ୍ଧାଦିତ୍ୟଙ୍କ ବାହାଘରର ଖୁଲାସା କରିଥିଲେ ତାଙ୍କ ମାଉସୀ, ଯିଏକି ଓଲିଉଡ଼ର ଜଣାଶୁଣା ଅଭିନେତ୍ରୀ ମହେଶ୍ୱତା ରାୟ। ତେବେ ଆପଣମାନେ ମଧ୍ୟ ମହେଶ୍ୱତାଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ମହେଶ୍ୱତା ହେଉଛନ୍ତି ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତିଙ୍କର ମାଉସୀ। ତେବେ ନିଜ ମାଉସୀଙ୍କୁ ମଧ୍ୟ ବେଶ ଭଲ ପାଆନ୍ତି। ତେବେ ଅନେକ ହିରୋଇନମାନଙ୍କ ସହିତ ମଧ୍ୟ ଅଭିନୟ କରି ଅନେକ ଥର ସିନେମାରେ ବିବାହ କରିଥିଲେ, କିନ୍ତୁ ବୟସ ଗଡ଼ିଯାଇଥିଲେ ମଧ୍ୟ ସେ ରିଅଲ୍ ଲାଇଫ୍ରେ ବିବାହ କରିନଥିଲେ। ବର୍ତ୍ତମାନ ସମୟରେ ସେ ରିଅଲ୍ ଲାଇଫ୍ରେ ମଧ୍ୟ ବିବାହ କରିନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବୁଦ୍ଧାଦିତ୍ୟଙ୍କ ବାହାଘର ଖବରଟି ଶୁଣି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଓ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ତେବେ ରହିଲି, ଧନ୍ୟବାଦ।